सिमिलिपाल अभयारण्य मध्यरु दुई शिकारी गिरफ गिरफ करी कोटालान करिछि वन विभाग एपरी घटना सामना को आसिछि मयूरभंज जिलार उत्तर सिमिलिपाल वन्यप्राणी वनखंड अंतर्गत केन्दुमुंडी रेंज अंचल गतकाली संध्या समय पाट्रोलिंग करुथवा बेले सिमिलिपाल अभयारण्यर एदलबेड़ा एवं काशीबेड़ार दुई जन शिकारी को गिरफ करिथिला वन विभाग गिरफ दुई जन शिकारी हेले लोचमन कांडियान एवं समा मुंडुरी ତାଙ୍କ ପାଖରୁ ଶିକାର ପାଇଁ ଉଦ୍ଦିଷ୍ଟ ଫାସ ଧନୁ ତୀର ତାର ଏବଂ ଦୁଇଟି ସମ୍ବର ସିଂହ ଜବତ କରିବା ସହିତ କିଛି ମାଂସ ମଧ୍ୟ ଜବତ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଆମ ପ୍ରତିନିଧି ବିନ୍ଦୁସର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁସର, ସିମିଳିପାଳ ଅଭୟାରଣ୍ୟରୁ ଯେଉଁ ଦୁଇ ଶିକାରୀ ଗିରଫ ହୋଇଛନ୍ତି ତାଙ୍କୁ କେତେବେଳେ ଗିରଫ କରାଗଲା, ବନ ବିଭାଗ ପାଖରେ ଖବର କେମିତି ପହଞ୍ଚିଲା ଏବଂ ବିଶେଷ କରି କଣ ସବୁ ଜବତ କରାଯାଇଛି ତାଙ୍କ ଠାରୁ? ବିନ୍ଦୁସର, ଶିକାରୀ ମାନେ ବର୍ତ୍ତମାନ ଜଙ୍ଗଲ ଅଭିମୁଖେ ଯାଉଛନ୍ତି, ଶିକାର କରୁଛନ୍ତି ଏବଂ ସକ୍ରିୟ ରୋଲ କରୁଛନ୍ତି। କିନ୍ତୁ ଗତକାଲି ଆପଣଙ୍କର ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ରେଞ୍ଜ ଅଧିକାରୀ ମାନେ ବୁଲୁଥିଲେ ସେତେବେଳେ ପେଟ୍ରୋଲିଂ ସମୟରେ ସେମାନେ ତାଙ୍କର ନଜରକୁ ଆସିଥିଲା ଏବଂ ତାଙ୍କୁ ସେଠି ଗିରଫ କରିଥିଲେ ଏବଂ ତାଙ୍କ ପାଖରୁ ଧନୁ ତୀର ଏବଂ ସିଂହ ଏବଂ କିଛି ସମର ମାଂସକୁ ଜବତ କରିଛନ୍ତି କାଲି ସନ୍ଧ୍ୟାବେଳେ। ଏବଂ ସନ୍ଧ୍ୟା ପରେ ତାପରେ ତାଙ୍କର ଯେତେବେଳେ ତର୍ଜମା କରିସାରିଲେ, ତର୍ଜମା କରିସାରିଲା ପରେ ତାଙ୍କୁ ରାତି କାଲି କୋର୍ଟ ଫରୱାର୍ଡ କରିଥିବା ସୂଚନା ଅଛି। ନିବେଦିତା, କୋର୍ଟ ଫରୱାର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିନ୍ଦୁସର ଦାସ, କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ। ସିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି, ଗିରଫ କରି କୋଟଲାନ କରିଛି ବନ ବିଭାଗ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଉତ୍ତର ସିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳରୁ।